ଲଗେଇଲେ ଅପେକ୍ଷା କର। କାଞ୍ଚି ତୋତେ ଚିହ୍ନି ପାରିବନି। ଶଳା କାଞ୍ଚି ତୋତେ ଆଦୌ ଚିହ୍ନି ପାରିବନି। ରଙ୍କ, କମ୍ପାନୀରେ ସମସ୍ତେ ସେଇ କଥା କହୁଛନ୍ତି। କମ୍ପାନୀରେ ସମସ୍ତେ ସେଇ କଥା କହୁଛନ୍ତି। ବାଘ ମଉସା କି କିମିଆ ଜାଣିଛି କେଜାଣି। ବାଘ ମଉସା କି କିମିଆ ଜାଣିଛି ଯେ ଝିଅ ଗୁଡାକ ତା ଦେହରେ ପିଟି ହେଉଛନ୍ତି। ଶଳା ଝିଅ ଗୁଡାକ ପିଟି ହେଉଛନ୍ତି ଆଉ। ବାଘ ସେ ପିଟି ହେଉଛନ୍ତି। କିରେ ଶଳା ପିଟି ହେଉଛନ୍ତି ମାନେ କଣ ବେ, ଗୋଟେ ଗଲେ ଆଉ ଗୋଟେ ପହଞ୍ଚି ଯାଉଛି। କିରେ କଣ କହିଲୁ? ଶଳା ଗୋଟେ ଗଲା ଆଉ ଗୋଟେ ଆସିକି ପୁରା ପିଟି ହେଉଛନ୍ତି। ନା ହେ, ପିଟି ହେଉଛନ୍ତି କଣ ବେ? ଏ ପିଟି ହେଉଛନ୍ତି କଣ ବେ? ଗୋଟେ ଗଲେ ଆଉ ଗୋଟେ ପହଞ୍ଚି ଯାଉଛି। ଶଳା ଗୋଟେ ଗଲେ ଆଉ ଗୋଟେ ଆସିକି ପାଖରେ ପହଞ୍ଚି ଯାଉଛି। ଯୁଆଡେ ଚାହିଁବୁ ମୋରି ଅଇଁଠା ମାଲ ବୁଲୁଛନ୍ତି। ଶଳା ଯୁଆଡେ ଚାହିଁବୁ ଖାଲି ମୋ ଅଇଁଠା ମାଲ ଗୁଡା ଖାଲି ଘେରିକି ଯାଇକି ବୁଲୁଛନ୍ତି। ଉପରବାଲା କି ବେଳାରେ ମତେ ଗଢିଥିଲା କେଜାଣି। ଉପରବାଲା କି ବେଳାରେ ମତେ ଗଢିଥିଲା ରେ ବାପା। ମୁଁ ଚାହିଁଦେଲେ ମାଲ ଆସି ବିଛଣାରେ ହାଜର। ଶଳା ମୁଁ ଚାହିଁଦେଲେ ଖାଲି ମାଲ ଗୁଡାକ ଆସି ମୋ ବିଛଣା ଖାଲି ହାଜର ହେଇଯାଉଛନ୍ତି। ଆଗରୁ ମୁଁ ଆଣ୍ଠୁଆ ଗୋପାଳ ସାଜି ଲୀଳା କଲି। ଶଳା ଆଗରୁ ମୁଁ ଆଣ୍ଠୁଆ ଗୋପାଳ ସାଜିକି ଲୀଳା କରୁଥିଲି। ରଙ୍କ, ମଉସା, ମଉସା, ମତେ ଟିକେ ସୂତ୍ର ଦିଅନ୍ତନି। ମତେ ଟିକେ ସୂତ୍ର ଦିଅନ୍ତନି। ମୁଁ ତମ ମୁଁ ସତ କହୁଛି। ମୁଁ ସତ କହୁଛି। ତମକୁ ଗୁରୁ ଭାବି ପୂଜା କରିବି। ତମକୁ ଗୁରୁ ଭାବିକି ଟୋଟାଲି ପୂଜା କରିବି। ବାଙ୍କ, ତୁ ସତ କହୁଛୁ? ଆ ତୁ ସତ କହୁଛୁ? ରଙ୍କ, ତମ ଦେହ ଛୁଉଁଛି। ତମ ଦେହ ଛୁଉଁଛି। ବାଙ୍କ, ତୁ ଠିକ ପାରିବୁ। ତୁ ଠିକ ପାରିବୁ। ଯେମିତି ମୋ ଦେହ ଛୁଇଁଲୁ, ଶଳା ଯେମିତି ମୋ ଦେହଟାକୁ ଛୁଇଁଦେଲୁ, ସେମିତି ଧୀରେ ଧୀରେ ଛୁଇଁବୁ। ଶଳା ସେମିତି ଧୀରେ ଧୀରେ ଛୁଇଁବୁ। ଜମା ମାଡ଼କୁ ଭୟ କରିବୁନି। ଜମା ମାଡ଼କୁ ଭୟ କରିବୁନି ବାପା। ମାଡ଼ ହବାର ସମ୍ଭାବନା ଅଛି। ମାଡ଼ ହବାର ବହୁତ ସମ୍ଭାବନା। ରଙ୍କ, ତମେ ମାଡ଼ ଖାଇଥିଲ? ତମେ ମାଡ଼ ଖାଇଥିଲ? ବୋଉଲୋ, କି ମାଡ଼ ସେ! ବୋଉଲୋ, ଶଳା କି ମାଡ଼ ବେ! ଥରେ କଣ ହେଇଛି? ଇରେ ଥରେ କଣ ହେଇଛି ଜାଣିଛୁ? ମୁଁ ବସରେ ଯାଉଥାଏ। ଶଳା ମୁଁ ବସରେ ଯାଉଥାଏ। ଏତେ ଭିଡ଼ ଯେ ସୋରିଷ ଫୋପାଡ଼ିଲେ ତଳେ ପଡ଼ିବନି। ଶଳା ଏତେ ଭିଡ଼ ହେଇଥିଲା ଯେ ଶଳା ସୋରିଷ ଫୋପାଡ଼ିଲେ ବି ତଳେ ପଡ଼ିବନି। ମୁଁ ଆଗକୁ ମୋଟି ହେଇ ମ୍ୟାଡାମ ଜଣେ ଠିଆ ଶଳା ମୋ ଆଗରେ ଗୋଟେ ମୋଟି ହେଇକି ଗୋଟେ ମ୍ୟାଡାମ ଠିଆ ହେଇଥିଲା। ସେତିକି ବେଳେ ମୋ ପେଟ ଜୋରରେ ଶଳା ସେତିକି ବେଳେ ତ ମୋ ପେଟଟା ଜୋରରେ କୁଣ୍ଡେଇ ହେଲା ଆଉ କଣ। ବହୁ କଷ୍ଟରେ ହାତ ବାହାର କରି, ଇରେ ବହୁତ କଷ୍ଟରେ ହାତ ବାହାର କରିକି ପେଟ ପାଖକୁ ନେଲି। ଶଳା ପେଟ ପାଖକୁ ନେଲି। ଯେତେ ଜୋରରେ ଗଲୁ ହଉଥାଏ, ଶଳା ଯେତିକି ଜୋରରେ ଗଲୁ ହଉଥାଏ, ମୋ ପେଟ ଭାବି ମ୍ୟାଡାମ, ମୋ ପେଟ ଭାବିକି ଶଳା ମ୍ୟାଡାମ ପେଟଟା ଟିକେ ସାଉଁଳି ଦେଲି ଆଉ କଣ। ହେଲେ ବାପା, ହେଲେ ବାପା, ଗଲୁ କଣ ମରୁଛି? ଇରେ ଗଲୁ କଣ ମୋର ମରୁଛି? ମ୍ୟାଡାମ କହିଲେ ଏସବୁ ଭଲ ହେବନି। ମ୍ୟାଡାମ କହିଲେ ଏସବୁ ଭଲ ହେଲାନି। ମୁଁ କହିଲି ମ୍ୟାଡାମ, ମୁଁ କହିଲି ମ୍ୟାଡାମ, ୟାଠୁ ଆଉ ଭଲ ହେଇପାରିବନି। ୟାଠୁ ଆଉ କଣ କିଛି ଭଲ ହେଇପାରିବନି। କୁଣ୍ଡେଇ କୁଣ୍ଡେଇ ତାଙ୍କ ପେଟ ଛିଣ୍ଡେଇ ଦେଲି। ଶଳା କୁଣ୍ଡେଇ କୁଣ୍ଡେଇ ସିଧା ତାଙ୍କ ପେଟଟା ପୁରା ଛିଣ୍ଡେଇ ଦେଲି ଆଉ କଣ। ତାପରେ କିଏ ସମ୍ଭାଳେ? ତାପରେ କିଏ ସମ୍ଭାଳେ? ଏତେ ମାଇଲେ ଯେ, ଶଳା ଏତେ ମାଇଲେ ଯେ, ବସର ପଛ ସିଟରେ ଗୋଟେ ଛୋଟା ବସିଥିଲା। କିରେ ବସର ପଛ ସିଟରେ ଗୋଟେ ଛୋଟା ବସିଥିଲା। ସେ ଶଳା ଚାଲି ପାରୁନି। ସେ ଶଳାଟା ଚାଲି ପାରୁନି। ସିଏ କହିଲା ମୁଁ ମାରିବି। ସେ ଶଳା କହିଲା ମୁଁ ମାରିବି। ସେତିକିରେ କଥା ସରିଲାନି। ଏ ବାପା, ସେତିକିରେ ବି କଥା ସରିଲାନି। ମତେ ବସ ତଳକୁ ଫୋପାଡ଼ି ଦେଲେ। ଶଳା ମତେ ଧରିକି ତ ସିଧା ବସ ତଳକୁ ଫୋପାଡ଼ି ଦେଲେ ଆଉ। ତଳେ ଗୋଟେ କିଳା ଥିଲା ଯେ, କିରେ ତଳେ ଗୋଟେ କିଳା ଥିଲା ଯେ, ମୋ ଅଜାଗାରେ ପଶିଗଲା। ଠିକ ତ ମୋ ଅଜାଗାରେ ପଡ଼ିଗଲା ଆଉ କଣ। ଭାରି ମଜା ଲାଗିଥିବ। ଭାରି ମଜା ଲାଗିଥିବ। ମୁଁ ଏଣିକି ବସରେ ଯିବା ଆସିବା କରିବି। ଏଣିକି ବସରେ ଯିବା ଆସିବା କରିବି। କେହି ତ ତାଙ୍କ ପେଟ ଭାବି ମୋ ପେଟ କୁଣ୍ଡେଇ ଦେବେ। କେହି ତ ଜଣେ ହେଲେ ମୋ ପେଟ ଭଳି କିଏ ଜଣେ କୁଣ୍ଡେଇ ପକେଇବେ। ମତେ କୁତୁକୁତୁ ଲାଗିବ। ମତେ କୁତୁକୁତୁ ଲାଗିବ। ବାଙ୍କ, ଅନାନି ରାଣ୍ଡି ଛୁଆ। ଅନାନି ଶଳା ରାଣ୍ଡି ଛୁଆ। ରଙ୍କ, ଏଇଟା ତା ଦୋଷ ନୁହେଁ। ଏଇଟା ତା ଦୋଷ ନୁହେଁ। ଏ ଦୋଷ ବି ତା ବୋଉର ଥିଲା। ଏ ଦୋଷ ତା ବୋଉର ବି ଥିଲା। ବାଙ୍କ, ତୁ ଆଉ ଆଗକୁ ଯାଇନୁ। ତୁ ଆଉ ଆଗକୁ ଯାଇନି। ଏ ଦୋଷ ବି ତା ଆଈର ଥିଲା। କିରେ ଶଳା ଦୋଷ ବି ତା ଆଈର ଥିଲା। ମୁଁ ପରା ତା ପେଟକୁ ମୋ ପେଟ ଭାବି, କିରେ ମୁଁ ପରା ତା ପେଟକୁ ମୋ ପେଟ ଭାବି ଟିକେ ସାଉଁଳି ଦେଇଥିଲି। କାଞ୍ଚନ, ସେଇ ଆଈ ପରା ମତେ କହିଥିଲା। ସେଇ ଆଈ ପରା ମତେ କହିଥିଲା, ଯଦି ତୋର କାହାକୁ ପ୍ରେମ କରିବାର ଅଛି, ଯଦି ତୁ କାହାକୁ ପ୍ରେମ କରିବାର ଅଛୁ, ଭିଡ଼ ଥିବା ବସରେ ଉଠିବୁ। ଯଦି ତୋର କାହାକୁ